Good morning Odisha. ଆଜି ଡିସେମ୍ବର 12 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା 20ଟି ବଡ଼ ଖବର। ପ୍ରଥମ ଖବର ହେଉଛି, ନୂଆଦିଲ୍ଲୀ, ବିଶ୍ୱ ସମୁଦାୟ ଭାରତ ରୁଷ ମିଳିତ ଆହ୍ୱାନ। ଆତଙ୍କବାଦଙ୍କ ବିରୋଧରେ ସାଲିସବିହୀନ ଲଢ଼େଇ ଜାରି ରହିବ। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର, ଫେବୃଆରୀରେ 19ରେ ହେବ ମେଟ୍ରିକ ପରୀକ୍ଷା। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଧିକ 15 ମିନିଟ୍। ପରବର୍ତ୍ତୀ ଖବର, ଭୁବନେଶ୍ୱର, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ପାଠ୍ୟକ୍ରମ ପୁସ୍ତକ। ଗଣିତ ଶିକ୍ଷା ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର ପାଣ୍ଠି। ଗୃହରେ ଉତ୍ତର ରଖିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର ହେଉଛି, ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷା ବାତିଲ। ନିରାଶରେ ଫେରିଲେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମିଳିବ 51,000 ଟଙ୍କା। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର, ଆଜିଠାରୁ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ପୁସ୍ତକ ମହୋତ୍ସବ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ହେଉଛି, ପୁଣି ଜଳ ଜଳ ବାରବାଟୀ ଟିକେଟ୍ କଳାବଜାରୀ ଚିତ୍ର। ଏଥର ବି କ୍ରିକେଟ ଅଜ୍ଞ ମହିଳାଙ୍କୁ ଧାଡ଼ିରେ ରଖି ମାତିଲେ ଦଲାଲ। ପରବର୍ତ୍ତୀ ଖବର ହେଉଛି, କଟକ, ରାତି ଅନିଦ୍ରା ସତ୍ତ୍ୱେ ମିଳିଲାନି ଟିକେଟ୍। କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ। ପରବର୍ତ୍ତୀ ଖବର ହେଉଛି, ନୀଳଗିରି, ଛାତ୍ରଙ୍କୁ ବେଢ଼ି ପକାଇବା ଘଟଣାରେ ଗୁରୁତର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ସେଠାରେ ସରକାରୀ ପ୍ରଧାନ ଶିକ୍ଷକ ପିଲାଟିକୁ ବେଢ଼ି ପକାଇବା ଦ୍ୱାରା ସେ ନିଲମ୍ବିତ ହୋଇଛନ୍ତି ଓ ତାଙ୍କର ସହକାରୀ ଶିକ୍ଷକମାନେ ମଧ୍ୟ ସେ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବୁର୍ଲା ଭିସୁଟ ଛାତ୍ରୀଙ୍କୁ ନିର୍ଯାତନା ଘଟଣା, ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପରବର୍ତ୍ତୀ ଖବର ହେଉଛି, ଡିସେମ୍ବର 7 ତାରିଖରେ ଓସା ପକ୍ଷରୁ ଭୁବନେଶ୍ୱରରେ ହେବ ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ 2025। ପରବର୍ତ୍ତୀ ଖବର ହେଉଛି, ମହାତ୍ମା ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି 25,000ରୁ ଅଧିକ ଶିକ୍ଷକ। ଗ୍ରେଡ୍ ପେ ବୃଦ୍ଧି ପାଇବା, ଠିକା ବ୍ୟବସ୍ଥା ଉଚ୍ଛେଦ ଭଳି ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ପ୍ରାଥମିକ ଶିକ୍ଷକ ସଂଘ। ଏଥିପାଇଁ ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନେ କିପରି ଆଗକୁ ଅଧିକ ଅଧିକ ଅନଗ୍ରସର ହୋଇପାରିବେ। ପରବର୍ତ୍ତୀ ଖବର ହେଉଛି, ତିନୋଟି ଗାଡ଼ିକୁ ଧକ୍କା ଦେଇ ଘରେ ପଶିଲା ହାଇୱା। ହାଇୱା ଡ୍ରାଇଭର ଜଣକ ନିଖୋଜ। କାରଣ ସେଠାକାର ଲୋକ ପ୍ରବଳ ମାତ୍ରାରେ ଉତ୍ତେଜିତ ହୋଇ ଡ୍ରାଇଭର ଲୋକଟିକୁ ଖୋଜୁଥିଲେ। କିନ୍ତୁ ଦୁର୍ଘଟଣାବଶତଃ ଡ୍ରାଇଭରଟି ହଠାତ୍ କିଛି ଅଳ୍ପ ସମୟ ମଧ୍ୟରେ କୁଆଡ଼େ ଲୁଚି ପଳାଇଗଲେ। ସେଥିପାଇଁ ସେଠାକାର ଲୋକମାନେ ଡ୍ରାଇଭରକୁ ପାଇଲେ ନାହିଁ। ଏହି ଘଟଣାଟି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତେଲିଆସାହି ନିକଟରେ ଘଟିଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର, ପାରାଦୀପ ଓ ମହାକାଳପଡ଼ାରେ ହେବ ଆର୍ସେଲର ମିତ୍ତଲ ନିପ୍ପନ କାରଖାନା। ପରବର୍ତ୍ତୀ ଖବର ହେଉଛି, ନୂଆଦିଲ୍ଲୀ, ରେପୋରେଟ୍ 5.25 ପ୍ରତିଶତକୁ ହ୍ରାସ। କମିବ ଗାଡ଼ି ଓ ଗୃହ ଋଣ କିସ୍ତି। ପରବର୍ତ୍ତୀ ଖବର ହେଉଛି, ସାତ ବୁଝାମଣା ଉପରେ ମୋଦି ପୁଟିନଙ୍କ ସହମତି। ରୁଷ ନାଗରିକଙ୍କୁ 30 ଦିନିଆ ମାଗଣା ପର୍ଯ୍ୟଟକ ଭିଜା। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରୁ ଇଣ୍ଡିଗୋର 275 ବିମାନ ବାତିଲ। ସାରା ଦେଶରେ 400ରୁ ଅଧିକ ଉଡ଼ାଣ ପ୍ରଭାବିତ। ଯାତ୍ରୀ ହନ୍ତସନ୍ତ ବହୁତ ମାତ୍ରାରେ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଦେଶ ଗଣମାଧ୍ୟମରେ ପୁଟିନଙ୍କ ଗସ୍ତ ଚର୍ଚ୍ଚା। ୟୁକ୍ରେନ ଯୁଦ୍ଧ ବେଳେ ଭାରତ ସହ ସମ୍ପର୍କ ବଢ଼ାଇଛି ରୁଷ।